ସତ୍ୟ ସାର ମନୁଷ୍ୟାଣଂ ବାଚ ସାର ମହିପତି ବାଚ ବିଚଳିତ ଜନଂ ତେନ ସୁକୃତ ହାରିତା। ହେ ମୋର ପଣ୍ଡିତ ସାମନ୍ତ, ହେ ମୋର ଅଗଣିତ ଦର୍ଶକ ବୃନ୍ଦ, ହେ ମୋର ଭଲ ପାଉଥିବା ସମସ୍ତ ଭାରତୀୟ ଜନତା ସମବେତ ଜନଜଗତ, ଆଜି ମାନବ ହେଉଛି ସତ୍ୟବାଦୀ। ସତ୍ୟ ନଥିଲେ ମଣିଷ ଜୀବନର ସାର୍ଥକତା ନଥାଏ। ସତ୍ୟ ଯେଉଁଠି ନାହିଁ, ସେଠି ଅଧର୍ମ ରାଜନୀତି କରେ। ସତ୍ୟ ଯେଉଁଠି ନାହିଁ, ସେଠି ଆପଣମାନଙ୍କର ପାପ ବିରାଜ କରିଥାଏ। ତେଣୁ ଗୋଟିଏ ଛୋଟିଆ କିମ୍ବଦନ୍ତୀଟିଏ ମୁଁ ଆପଣମାନଙ୍କୁ କହୁଛି। ମୋର ପ୍ରତି ପିଲାମାନେ ବିଦ୍ୟାଳୟରେ ଯାଇ ପାଠ କରନ୍ତି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଏଇ ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ। ସତ୍ୟ ଲାଗି ଅନନ୍ତ ସର୍ପ ପୃଥିବୀକି ମଥାରେ ଧାରଣ କରିଛି। ସତ୍ୟେନ ତପତେ ରବି। ସତ୍ୟ ଲାଗି ସୂର୍ଯ୍ୟ ଆସନ୍ତି ଭୂପୃଷ୍ଠକୁ, ଆଲୋକ ରଶ୍ମି ପ୍ରଦାନ କରିଥାନ୍ତି। ସତ୍ୟ ଲାଗି ଚନ୍ଦ୍ର ଆଲୋକ ଦେଇଥାନ୍ତି ଭୂପୃଷ୍ଠକୁ ଆସି। ସତ୍ୟ ଲାଗି ସବୁକିଛି ଆପଣମାନଙ୍କର ନିକଟରେ ମିଳିଥାଏ। ଯାହା ଆପଣଙ୍କର ସତ୍ୟରେ ଅଛି, ତା ଅନ୍ୟ କୌଣସି ଠାରେ ନାହିଁ। ଯାହାକୁ କି ଆପଣମାନଙ୍କର ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରୀ। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ହେ ମୋର ପଣ୍ଡିତ ସାମନ୍ତ, ଏଇ ଯେଉଁ ଅଭିବ୍ୟକ୍ତିରେ ଏଇ ଯେଉଁ ଉକ୍ତି ଟିକକ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଜୀବନ ଚାଲିଯାଉ, ମୁଁ ସତ କହିବି। ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସତ କହିବି। ସତ ଛଡ଼ା ଅନ୍ୟ କିଛି କହିବି ନାହିଁ। କାହିଁକି ସତ କହିବି? ଗୋଟିଏ ଛୋଟିଆ କାହାଣୀ ଉପରକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ସେଦିନ ପୁରୀ ରାଜା ଗଜପତି ମୁକୁନ୍ଦ ଦେବ ଆପଣମାନଙ୍କର କଟକ ବିଡ଼ାନାସୀରେ ହାଟଟିଏ ବସେଇଥିଲେ ରାଜ୍ୟର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ପ୍ରଜାମାନଙ୍କର ସୁବିଧା ପାଇଁ। ହେ ମୋର ପଣ୍ଡିତ ସାମନ୍ତ, ରାଜା ଛଦ୍ମ ବେଶରେ ଆସି ପରିଦର୍ଶନ କରନ୍ତି। କୋଉ ବେପାରୀର ବେପାର ହେଲାନି। ରାଜା ଶେଷରେ ଆସି ସେ ବେପାରୀଠୁ ସମଗ୍ର ସାମଗ୍ରୀ ତକ କିଣି ନିଅନ୍ତି, ତାକୁ ଉତ୍ତମ ପାଉଣା ଦିଅନ୍ତି। ସେ ବେପାରୀଟି ମନ ଖୁସିରେ ଘରକୁ ଚାଲିଯାଏ। ଏଇ ହେଲା ରାଜା ମୁକୁନ୍ଦ ହରିଚନ୍ଦନଙ୍କର ପ୍ରତ୍ୟହ କାମ। ଦିନେ ଦେଖିଲେ ହାଟ ସରିଗଲାଣି, ରାତି 8ଟା ବାଜିଗଲାଣି, ଗୋଟିଏ ବେପାରୀ ଯାଇପାରିନି। ଚକ୍ ଚକ୍ ସୁନ୍ଦର କଳା ମୁଗୁନି ପଥରର ମୂର୍ତ୍ତିଟିଏ ଧରିକିରି ବସିଛି। ଆଶ୍ଚର୍ଯ୍ୟ ହେଲେ ରାଜା। ଦୌଡ଼ିଗଲେ ସେ ବେପାରୀ ନିକଟକୁ, ପଚାରିଲେ, କିଏ ତମେ ହେ କାରିଗର? ଆରେ, ମୋ ରାଜ୍ୟର ସମସ୍ତ ହାଟୁଆ ମାନେ ଚାଲିଗଲେଣି, ତମେ କ'ଣ ଯାଇନ? ତମର କ'ଣ ବେପାର ହେଇନି ନା ହେଲାନି? ହାତ ଯୋଡ଼ିଦେଲା କାରିଗର ଜଣକ, କହିଲା, ହେ ମହାତ୍ମା, ଯାହାର ବେପାର ସରିଗଲା ସିଏ ତା ବାଟରେ ଚାଲିଗଲା। ମୋ ବେପାର ନ ସରିଲା ପର୍ଯ୍ୟନ୍ତ ମୁଁ କୋଉଠି ଯାଇପାରୁଛି? ନା, ଇଏ ମୂର୍ତ୍ତିର ଦାମ କେତେ ରଖିଛ? 500 ଟଙ୍କା ରଖିଛି। ନା, 500 ଟଙ୍କା କେହି ଦେଲେନି, ତମ ମୂର୍ତ୍ତି ନେଲେନି? ନା, ନାଇଁ ଆଜ୍ଞା, 500 ଟଙ୍କା ଦେଇ ଇଏ କଳା ମୁଗୁନି ପଥର ମୁଚୁମୁଚିଆ ମୂର୍ତ୍ତିକି କିଏ ନେବ? ଇଏ ପୁଣି ଅଲକ୍ଷ୍ମୀ ମୂର୍ତ୍ତି। ଚିନ୍ତା କଲେ ରାଜା, ମୁଁ କଥା ଦେଇଛି, ହାଟ ଶେଷରେ ଯୋଉ ବେପାରୀର ବେପାର ନ ହବ, ଉପଯୁକ୍ତ ଦାମ ଦେଇ ତାର ସେ ଜିନିଷକୁ ମୁଁ କ୍ରୟ କରିବି। ଅଲକ୍ଷ୍ମୀ ମୂର୍ତ୍ତି ହେଲେ ମଧ୍ୟ 500 ଟଙ୍କା ଦେଇ ବେପାରୀ ଠାରୁ ଅଲକ୍ଷ୍ମୀ ମୂର୍ତ୍ତି ନେଇ ରାଜା ଆଜି ନିଜ ରାଜ୍ୟକୁ ଫେରି ଆସୁଛନ୍ତି। ସଦର ଦରଜା ସିଂହଦ୍ୱାର ମୁହଁରେ ଅଟକି ଗଲେ। ହାତ ଦେଖେଇ ଦେଲେ ଜଣେ, କହିଲେ, ତମେ କୁଆଡ଼େ ଯାଉଛ? ନା, ମୁଁ ମୋ ରାଜ୍ୟକୁ ଯାଉଛି। ତମେ କିଏ ସେ? ନା, ଦେଖ ଦେଖ, ତମେ କିଏ ସେ? ମୁଁ ରାଜା ଦେଖିଲେ, ଚାରିଟା ହାତ, ଚାରିଟା ହାତରେ ଚାରି ପ୍ରକାର ଆୟୁଧ ଅଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଅନ୍ତର୍ଯାମୀ ନାରାୟଣ ହସୁଛନ୍ତି ଖିଲି ଖିଲି ହସ। ମଦନ ମୋହନ ମୂର୍ତ୍ତି, ସୁନ୍ଦର ସୁଠାମ ସୁଶୋଭିତ ଶ୍ୟାମଳ ଶାନ୍ତ ମୂର୍ତ୍ତି। ହେ ମୋର ପଣ୍ଡିତ ସାମନ୍ତ, ରାଜା ଦେଖିକିରି କାଠ ପାଲଟି ଗଲେ। ମୋର ଆରାଧ୍ୟ ଜଗନ୍ନାଥ, ମୋର ଆରାଧ୍ୟ ଚଳନ୍ତି ପ୍ରତିମା ବିଷ୍ଣୁ, ହେ ନାରାୟଣ, ଆପଣ ବାଟ ଛାଡ଼ି ଦିଅନ୍ତୁ, ମୁଁ ମୋ ରାଜ୍ୟକୁ ଅନ୍ତପୁର ଭିତରକୁ ଯିବି। ନା, ନାଇଁ ରାଜା, ତୋତେ ମୁଁ ବାଟ ଛାଡ଼ି ପାରିବିନି। ତୁ ଯଦି ଅଲକ୍ଷ୍ମୀ ମୂର୍ତ୍ତିକୁ ନେଇ ରାଜଉଆସ ଭିତରକୁ ଯିବୁ, ତାହେଲେ ମୋତେ ତୋତେ ଛାଡ଼ିବାକୁ ପଡ଼ିବ। ରାଜା କହିଲେ, ହେ ଠାକୁର, ତମେ ହଉଛ ହଟିଆ ଠାକୁର, ତମେ ହଉଛ ମାୟାଧର, କାହିଁକି ମାୟା ମୋଠି ଲଗଉଛ ପ୍ରଭୁ? ତମେ ପରା ସତ୍ୟ ନାରାୟଣ, ତମର ନାଁ ପୂର୍ବରୁ ପରା ସତ୍ୟ ରହିଛି। ମୁଁ ପରା ସତ୍ୟ କରିଛି, ଯୋଉ ବେପାରୀର ଯାହା ବଳିବ ହାଟ ଶେଷରେ, ମୁଁ ତାକୁ କିଣିକିରି ମୋ ନଗରକୁ ନେଇ ଆସିବି। ମୋ କଥା ମୁଁ କେମିତି ଭାଙ୍ଗିବି ଠାକୁର? ତମେ ନଟଖୁଟିଆ, ତମେ ଇଚ୍ଛାମୟ। ତମ ଇଚ୍ଛା ହେଲେ ତମେ ରହିପାର, ତମ ଇଚ୍ଛା ନହେଲେ ତମେ ଯାଇପାର। ମୁଁ ତମକୁ ଅଟକେଇ ପାରିବିନି କି ମୋ କଥାରୁ ମୁଁ ବ୍ୟତିକ୍ରମ ହେଇପାରିବିନି। ହେ ମୋର ପଣ୍ଡିତ ସାମନ୍ତ, ଆପଣମାନେ ଲକ୍ଷ୍ୟ କରିବେ, ନାରାୟଣକୁ ଆଜି ରାଜା ହରେଇ ବସିଲେ। ଚଳନ୍ତି ପ୍ରତିମା ଜଗନ୍ନାଥ ଛାଡ଼ି ଚାଲିଗଲେ ରାଜା ମୁକୁନ୍ଦ ହରିଚନ୍ଦନକୁ। ତଥାପି ରାଜାଙ୍କ ଅନ୍ତରରେ କ୍ଷୋଭ ନାହିଁ, ମନରେ ଦୁଃଖ ନାହିଁ, ଚାଲି ଯାଉଛନ୍ତି ଆଗକୁ। ଆଉ ଜଣେ କମନୀୟ ମୂର୍ତ୍ତି, ଶୁଭ୍ର କେଶା, ଶୁଭ୍ର ବେଶା ନାରୀ ଜଣେ ଆସି ପହଞ୍ଚିଗଲେ, ଆଗରେ ଛିଡ଼ା ହେଇଗଲେ। କହିଲେ, ରହ ରାଜା, ଆରେ ତମେ କୁଆଡ଼େ ଯାଉଛ? ନା, ମୁଁ ମୋ ଅନ୍ତପୁରକୁ ଯାଉଛି। କୁଆଡ଼େ ଯାଉଛି? ନା, ତମେ ଯାଇପାରିବନି, ମୁଁ ତମକୁ ଅଟକେଇବି। ନା, ତମେ କିଏ ସେ? ନା, ତମେ ଯାହାକୁ ବିଦା କରିଦେଲ, ମୁଁ ତାଙ୍କରି ସହଧର୍ମିଣୀ, ଏ ରାଜ୍ୟର ଭାଗ୍ୟଲକ୍ଷ୍ମୀ। ମୁଁ ତତେ ଅଟକଉଛି। ସେ ହଉଛି ଅଲକ୍ଷ୍ମୀ, ଅଲକ୍ଷ୍ମୀ ରହିଲେ ପାପ ଆସିବ। ମୁଁ ହଉଛି ଲକ୍ଷ୍ମୀ ମା, ମୁଁ ଥିଲେ ତୋର ଧନ ଐଶ୍ୱର୍ଯ୍ୟ ସମୃଦ୍ଧି ସବୁ ବୃଦ୍ଧି ହବ। ତୁ ତାକୁ ଛାଡ଼ିଦେ, ମୋ ସ୍ୱାମୀ ପୁନଶ୍ଚ ଫେରି ଆସିବେ, ମୁଁ ତତେ ଛାଡ଼ିକିରି ଯିବିନି। ହସିଦେଲେ ସ୍ମିତ ହସ ରାଜା। କହିଲେ, ମା, ସତ କହିବାକୁ କିଆ ଡରିବି? ସତ କହି ପଛେ ମଲେ ମରିବି। ଆପଣଙ୍କ ସ୍ୱାମୀଙ୍କ ନିକଟରେ ସେଦିନ ସତ୍ୟ କରିଥିଲା ବଳି ରାଜା। ତ୍ରିପାଦ ଦାନ ଦେଲା, ମଥାକୁ ପାତି ଦେଲା। ଆପଣଙ୍କ ସ୍ୱାମୀ ତା ମଥାରେ ପାଦ ରଖି ତାକୁ ପାତାଳପୁରକୁ ପଠେଇଦେଲେ। ସେ ସେଠି ପାତାଳପୁରର ରାଜା ହେଲା, ଆପଣଙ୍କ ସ୍ୱାମୀ ସେଠି ଦ୍ୱାରପାଳ ହେଲେ। ଆପଣଙ୍କ ସ୍ୱାମୀ ତାଙ୍କ କଥା ଭାଙ୍ଗିଥିଲେ କି? ରାଜା ବଳି ତା କଥା ଭାଙ୍ଗିଥିଲା କି? ଆଜି ମୁଁ ମୋ କଥା କେମିତି ଭାଙ୍ଗିଦେବି ମା? ଆପଣ ହେଉଛନ୍ତି ଚଞ୍ଚଳା। ଆପଣ ମୋତେ ବିଚାର କରି କୁହନ୍ତୁ, ପୁଅର ଗୌରବରେ କ'ଣ ଆପଣ ମା ହେଇ ଖୁସି ନୁହଁ କି? ଯଦି ଆପଣ ଖୁସି, ତାହେଲେ ମୋ କର୍ତ୍ତବ୍ୟରେ ବାଧା ଦିଅନ୍ତୁନି। ମୁଁ କଥା ଦେଇଛି, ମୁଁ ସତ୍ୟ କରିଛି। ମୋ ରାଜ୍ୟର ଶେଷରେ ଯେଉଁ ବେପାରୀ ରହିବ, ତାର ଉପଯୁକ୍ତ ଦ୍ରବ୍ୟକୁ ମୁଁ ଉପଯୁକ୍ତ ମୂଲ୍ୟ ଦେଇ କ୍ରୟ କରିବି। ତେଣୁ ମୋର ଧର୍ମ ମୁଁ ପାଳନ କରିଛି, ମୋର କଥାର ସତ୍ୟତା ମୁଁ ରକ୍ଷା କରିଛି। ହେ ମା, ସତକୁ ମୁଁ ଛାଡ଼ିନି। ଆପଣ ଯଦି ମୋତେ ଛାଡ଼ିକି ଯିବା କଥା ଭାବୁଛନ୍ତି, ଆପଣ ତ ଚଞ୍ଚଳା, ସାତ ଘର ଭାଙ୍ଗି ଗୋଟିଏ ଘର କରନ୍ତି। ଗୋଟିଏ ଘର ଭାଙ୍ଗି ଆପଣ ସାତ ଘର କରନ୍ତି। ଆପଣଙ୍କୁ କିଏ ଅଟକାଇ ପାରିବ? ଆପଣଙ୍କ ଇଚ୍ଛା। ଯେତେବେଳେ ରାଜାଙ୍କଠୁ ଏତିକି କଥା ଶୁଣିଦେଲେ ମା ମହାଲକ୍ଷ୍ମୀ, ଆଉ କି ସେଠି ରହନ୍ତି? କ୍ରୋଧବଶତଃ ମା ଲକ୍ଷ୍ମୀ ଚାଲିଗଲେ। ଆଗରୁ ନାରାୟଣ ଚାଲି ଯାଇଥିଲେ। ରାଜା ଆଉ ଗୋଟିଏ ପାଦ ପକଉଛନ୍ତି। ମା ଲକ୍ଷ୍ମୀ ଚାଲିଗଲେ, ନାରାୟଣ ଚାଲି ଯାଇଥିଲେ। ରାଜା ମୁକୁନ୍ଦ ହରିଚନ୍ଦନ ଆଉ ଗୋଟାଏ ପାଦ ଆଗକୁ ପକେଇଛନ୍ତି, ଆଉ ଜଣେ ଦେବତା ଆସି ଛିଡ଼ା ହେଇଗଲେ ଆଗର ବାଟ ଅବରୋଧ କରି। ରାଜା ପଚାରିଲେ, କିଏ ତମେ? କିଏ ତମେ? ଉତ୍ତର ଆସିଲା, ମୁଁ ହଉଛି ଧର୍ମ। ତୁ ଯାଇପାରିବୁନି ଏଠୁ, ଆଉ ଆଗକୁ ଯାଇପାରିବୁନି। ମୁଁ ଧର୍ମ, ତତେ ଅଟକେଇବି। ହସିଲେ ରାଜା ମୁକୁନ୍ଦ ହରିଚନ୍ଦନ। କହିଲେ, ମତେ ନାରାୟଣ ଅଟକେଇ ପାରିଲେନି, ମତେ ମା ମହାଲକ୍ଷ୍ମୀ ଅଟକେଇ ପାରିଲେନି, ଆରେ ଧର୍ମ, ତମେ ମତେ ଅଟକେଇବ? ତମେ ଜମା ଅଟକେଇ ପାରିବନି। କାହିଁକି ନା ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଯାତ। ଆପଣମାନଙ୍କର ସରଳ ସାବଲୀଳ ଭାଷାରେ, ନବାକ୍ଷରୀ ଛନ୍ଦରେ, ଓଡ଼ିଆ ଘରର ପୁଅ ଅତି ବଡ଼ି ଜଗନ୍ନାଥ ଦାସ, ଯିଏକି ମାଆକୁ ଶୁଣେଇବା ପାଇଁ ନୂତନ ଭାଗବତ ରଚନା କରିଥିଲେ, ଯାହା ଆଜି ଆମର କୈବଲ୍ୟ ତୁଲ୍ୟ ପ୍ରମାଣ ହେଉଛି। ହେ ମୋର ସାଧୁ ସନ୍ତ ଜ୍ଞାନୀ ଗୁଣୀ, ହେ ମୋର ମା ମାନେ, ଆପଣମାନେ ଲକ୍ଷ୍ୟ କରିବେ, କେତେ ସୁନ୍ଦର କଥା ଧର୍ମକୁ କହିଲେ ରାଜା ମୁକୁନ୍ଦ ହରିଚନ୍ଦନ। ହେ ଧର୍ମ ଦେବତା, ମୁଁ ଆପଣଙ୍କ କଥା ମାନିପାରିବିନି। କାହିଁକି ନା ଧର୍ମ ଧାରଣା ଏଇ ଜଗତ। ଧର୍ମ କୁଆଡ଼ୁ ଆସେ? ଯଦି ସତ୍ୟ ଥାଏ, ତାହେଲେ ଧର୍ମ ଆସେ। ମୋ କଥାରେ ମିଥ୍ୟା ଅଛି କି? ନା ନା ନା। ମୋ କଥାରେ କ'ଣ ଅଛି? ନା ସତ୍ୟ ଅଛି। ନା ଯଦି ସତ୍ୟ ଅଛି, ତମେ ମୋତେ ଛାଡ଼ିକିରି ଚାଲିଯିବ ତ ଯାଅ। ନା ଦେଖେ, ରାଜା ନାରାୟଣ ଚାଲିଗଲେ, ଲକ୍ଷ୍ମୀ ମା ଚାଲିଗଲେ, ଇଏ ଅଲକ୍ଷ୍ମୀ ରହିଲେ ଧର୍ମ ରହିପାରିବନି। ତେଣୁ ମୁଁ ଆଜି ବାପା ତତେ ଛାଡ଼ିକିରି ଯାଉଛି। ଧର୍ମ ଚାଲିଗଲେ, ନାରାୟଣ ଚାଲି ଯାଇଥିଲେ, ଲକ୍ଷ୍ମୀ ଚାଲି ଯାଇଥିଲେ, ଯେତେବେଳେ ଧର୍ମ ଚାଲିଗଲେ, ରାଜା ଆଉ ଗୋଟିଏ ପାଦ ଆଗକୁ ବଢ଼ଉଛନ୍ତି। ଆସି ପହଞ୍ଚିଗଲେ ଆଉ ଜଣେ ଦେବତା। ପଚାରିଲେ ରାଜା ମୁକୁନ୍ଦ ହରିଚନ୍ଦନ, କିଏ ତମେ? କାହିଁକି ବାରମ୍ବାର ମୋର ପଥରେ ବ୍ୟାଘାତ ସୃଷ୍ଟି କରୁଛ? ସ୍ମିତ ହସ ଖେଳିଗଲା ମୁଖମଣ୍ଡଳ ଦେହରେ। ସେ କହିଲେ, ମୁଁ ହେଉଛି ସତ୍ୟ। ଆରେ, ଯୋଉଠି ନାରାୟଣ ଥାନ୍ତି, ସେଠି ସତ୍ୟ ଥାଏ। ଯୋଉଠି ଲକ୍ଷ୍ମୀ ଥାନ୍ତି, ସେଠି ସତ୍ୟ ଥାଏ। ଯୋଉଠି ଧର୍ମ ଥାଏ, ସେଠି ସତ୍ୟ ଥାଏ। ଯୋଉଠି ଧର୍ମ ନାହିଁ, ସେଠି ସତ୍ୟ ରହିବ କେମିତିକା? ହାତକୁ ଯୋଡ଼ିଦେଲେ ରାଜା ମୁକୁନ୍ଦ ହରିଚନ୍ଦନ। ହେ ମୋର ଉତ୍କଳିଆ ମା ମାନେ, ହେ ମୋର ପୁରାଣ ତୋଷିନୀ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ସନମାନିଆ ମାତୃକଳ୍ପା ମା ମାନେ, ଆପଣମାନେ ବିଚାର କରିବେ। କେଡ଼େ ସୁନ୍ଦର କଥା! ହାତ ଯୋଡ଼ିଦେଲେ ରାଜା ମୁକୁନ୍ଦ ହରିଚନ୍ଦନ। କଲେ, ନାରାୟଣକୁ ଛାଡ଼ିଦେଲି, ସେ ମୋର ଇଷ୍ଟ। ମା ମହାଲକ୍ଷ୍ମୀକି ଛାଡ଼ିଦେଲି, ଧନ ପ୍ରତି ମୋର ଲକ୍ଷ୍ୟ ରହିଲାନି। ଧର୍ମକୁ ଛାଡ଼ିଦେଲି, ଉପାସନା ପ୍ରତି ଅବହେଳା କଲି, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିନି। କଥା ଦେଇଥିଲି, ସତ୍ୟ କରିଥିଲି। ହାଟ ଶେଷରେ ଯେଉଁ ବେପାରୀର ଯେଉଁ ଜିନିଷ ବଳିବ, ମୁଁ ତାକୁ ଉଚିତ ମୂଲ୍ୟରେ କିଣିବି। ମୋ କଥା ମୁଁ ରକ୍ଷା କରିନି କି? ସତ୍ୟ ନିର୍ବାକ ନିଷ୍ପନ୍ଦ। କହିଲେ, ହଁ, କଥା ରଖିଛ। ନା ମୁଁ ସମସ୍ତଙ୍କୁ ଛାଡ଼ି ଦେଇଛି, ଆପଣ ହେଉଛନ୍ତି ସତ୍ୟ ଦେବ। ମୁଁ ଆପଣଙ୍କୁ ଛାଡ଼ିଛି କି? ନା ନା ନା। ଆପଣ କୁଆଡ଼େ ମୋତେ ଛାଡ଼ିକିରି ଯିବେ? ଧୋଇଲେ ରାଜା ମୁକୁନ୍ଦ ହରିଚନ୍ଦନ ସତ୍ୟକୁ ଜାବୁଡ଼ି। ସତ୍ୟ ଛଟପଟ ହେଲେ, ଡାକ ପକେଇଲେ, ଧର୍ମ, ମତେ ରକ୍ଷା କର। ଇଏ ରାଜା ମତେ ଜାବୁଡ଼ିକି ଧରିଲାଣି, ଆଜି ନିଶ୍ଚିତ ଭାବରେ ସତ୍ୟର ବିନାଶ ହବ। ଫେରି ଆସିଲେ ଧର୍ମ, ଛାଡ଼ି ଦିଅ ରାଜା। ଫେରି ଆସିଲେ ମା ମହାଲକ୍ଷ୍ମୀ, ଛାଡ଼ି ଦିଅ ରାଜା। ଫେରି ଆସିଲେ ନାରାୟଣ। ଚାରି ଦେବତା ଦେବୀଙ୍କି ଦେଖିଲେ ରାଜା ମୁକୁନ୍ଦ ହରିଚନ୍ଦନ, ପାଦ ତଳେ ଲମ୍ବା ହେଇ ପଡ଼ିଗଲେ। କହିଲେ, ପ୍ରଭୁ, ଆପଣ ଆଉ ଯିବେ? ନା ନା। ମା ମହାଲକ୍ଷ୍ମୀ, ତମେ ଆଉ ଯିବ? ନା ନା। ଧର୍ମ ଦେବତା, ତମେ ଆଉ ଯିବ? ନା ନା। ସତ୍ୟ ଦେବତା, ତମେ ଯିବ? ନା ନା। କିନ୍ତୁ ମୁଁ ଅଲକ୍ଷ୍ମୀକି ରଖିବି। ଯେତେବେଳେ ନିସ୍ୱାର୍ଥପର ଭାବରେ ଭକ୍ତି ଆସେ, ଭକ୍ତ ଠାକୁରଙ୍କର ଶରଣାଗତ ହେଇଯାଏ, ଠାକୁରଙ୍କର ପାଦ ପଦ୍ମରେ ମନୋନିବେଶ କରିଦିଏ, ସେତେବେଳେ ସିଏ ଲକ୍ଷ୍ମୀକି ରଖୁ ମଞ୍ଜୁରୁ, ଅଲକ୍ଷ୍ମୀ ରଖିଲେ ମଞ୍ଜୁରୁ, ଯାହା ରଖିଲେ ସିଏ ସିଦ୍ଧ ପୁରୁଷ। ସେ ଯୋଉଠି ହାତ ଦେଇଦେବ, ସେଟା ପବିତ୍ର ପୁଣ୍ୟାତ୍ମା ହେଇଯିବ ସାଙ୍ଗେ ସାଙ୍ଗେ। ଦେଖିଲା ବେଳକୁ ସେଠି ଲକ୍ଷ୍ମୀ ମୂର୍ତ୍ତି ନାହାନ୍ତି, ସେଠି ଭୁବନ ମୋହିନୀ ମା ଦୁର୍ଗା ଅଛନ୍ତି। ଲମ୍ବା ହେଇକିରି ପାଦ ତଳେ ସମସ୍ତେ ପଡ଼ିଲେ। କାଳୀ କାଳ ପ୍ରଚଣ୍ଡା କମଳବର ଧରା କୀର୍ତ୍ତି ରୂପା କରାଭ୍ୟାଂ କିଣାଙ୍ଗୀ ଖଡ଼ଗ ହସ୍ତା ଖରତର ନୟନା ଶୋଭିତା ମୁଣ୍ଡମାଳା ଗୌରାଙ୍ଗୀ ଗୌରବର୍ଣ୍ଣଂ ଗଗନ ତଳମପି ଗୀତ ବାଦ୍ୟାନୁରକ୍ତାଂ ଘଣ୍ଟା ଘୋର ଟହସା ଘଟ ବିକଟ ରବା ନୌମି କାଳୀ କରାଳୀ। ହେ ମୋର ସମସ୍ତ ସନ୍ଥ ଜ୍ଞାନୀ ଗୁଣୀ ସମାଜ, ମୋର ପରମ ଅର୍ଚ୍ଚନୀୟା, ପରମ ବନ୍ଦନୀୟା ଉତ୍କଳିଆ ମା ମାନେ, ମୋର ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ଉପଭୋଗ କରୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏତିକି କହୁଛି। ଆଗାମୀ ଦିନକୁ ଆସୁଛି ମା ଦୁର୍ଗା ପୂଜାଙ୍କର ଶୁଭ ଅବସର। ଏଇ ମା ଦୁର୍ଗା ଏଇ ଚ୍ୟାନେଲର ପ୍ରଥମ ଦିନରେ ଏଇ ସତ୍ୟ ଦେବତାଙ୍କ ଉପରେ ଆଧାରିତ ହୋଇଥିବା କଥାକୁ ନେଇ ଆପଣମାନଙ୍କର ସର୍ବରିଷ୍ଟ ଖଣ୍ଡନ କରି ସର୍ବ ସୁଖ ଶାନ୍ତି ଭରପୁର କରିଦିଅନ୍ତୁ। ବୋଲ ଆନେକବାର ହରି ବୋଲ। ଜୟ ଜଗନ୍ନାଥ।